ଉଠୁ ସ୍କୁଲ ଯିବୁନି କି? ରବୁ ଟିକେ ଗୋଟେ ମିନିଟ ନାଇଁ ନାଇଁ ତୁ ଜଲ୍ଦି ଉଠ ନହେଲେ ପାଣି ପକେଇ ଦେବି। ହଉ ଉଠୁଛି ନିଦ ମାଡୁଥିଲା ପୁରା ନିଦ ଭାଙ୍ଗିଦେଲା। ହଉ ଯା ଦାନ୍ତ ଘଷି ଗାଧେଇକି ଆସେ ଖାଇକି ସ୍କୁଲ ଯିବୁ। ହଁ ଯାଉଛି। ଲା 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 କି ଶୀତ ଲାଗୁଛି। ବୋଉ ଆସିଗଲି ଖାଇବାକୁ କଣ ଟିକେ ଦେ। ଆଉଁ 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 କି ଟେଷ୍ଟି ଲାଗୁଛି। ବୋଉ ମୋ ଟିଫିନ ପୁରେଇ ଦେ ମୁଁ ପୁଣି ସ୍କୁଲ ଯିବି। ମାୟା ମାୟା କୁଆଡେ ଗଲୁ? ଜଲ୍ଦି ଆସ ସ୍କୁଲ ଯିବା ଲେଟ୍ ହେଇଗଲାନି। ଆରେ ରହ ବେଟା ଯାଉଛି। ସବୁବେଳେ ଗୋଟେ କଣ ଚିଲଉଛୁ ରହ। ଆସିଗଲି ଚାଲେ ଯିବା। ଆରେ ମାହି କଣ ଆଜି ଆସିନି କି ରେ? ନା ତାକୁ ଜ୍ୱର ହେଇଛି। ଜାଣିଛୁ ମାୟା ଆଜି ମୁଁ ଗୋଟେ ପ୍ଲାନ୍ ଭାବିଛି। ଆଜି କିମ୍ବ ମାଷ୍ଟରକୁ ମଜା ଚଖେଇବା। ଆଜି ତା ପାନେ ଦବା ତାକୁ ଚାଲ ସ୍କୁଲ ଯିବା ସେଠି ଦେଖିବୁ ଚାଲ। ଗୁଡ୍ ମର୍ଣ୍ଣିଂ ସାର୍ ଗୁଡ୍ ମର୍ଣ୍ଣିଂ ସାର୍ ଗୁଡ୍ ମର୍ଣ୍ଣିଂ ସାର୍। ବସ ଆଉ ଆଜି ସମସ୍ତ ପିଲାମାନେ ସବୁ ଟିଫିନ ନେଇକି ଆସିଛ ତ? ଆଜି କାହା ପାଳି? ସାର୍ ଆଜି ପେଣ୍ଠାର ପାଳି। ଆଚ୍ଛା ପେଣ୍ଠା ଏଇଠିକି ଆସିଲୁ ଦେଖିବା କଣ ତ ଟିଫିନରେ ଆଜି ଅଛି। ସାର୍ ଆଜି ମୁଁ ଚକୁଳି ତରକାରୀ ଆଣିଛି ବଢିଆ ଲାଗୁଛି ମୋ ବୋଉ ବନେଇଛି। ହଉ ଦେ ମୁଁ ଜଲ୍ଦି ଖାଇଯାଏ। ହଉ ଦେ ଆଉ କଣ ଏଇ ପିଲା ପୁରେଇ ଦେଇଛି? ଓହୋ କି ରାଗ। ପାଣି ମୁଁ ଯାଉଛି ପାଣି ପିଇକି ଆସେ। ଓହୋ ହଇରେ ପେଣ୍ଠା ତୁ ଏଇଆ କରିଛୁ?